ହଁ ନା ମଣିଷ ହାତରେ କିଛି ନାହିଁ। ମଣିଷ ନିଜର ଯୋଉ କହୁନାହାନ୍ତି ବୁଦ୍ଧି ବଳରେ ସବୁ କିଛି କରିଦବ ତା ନାହିଁ। ଯାହା ଭଗବାନ ଲେଖିଦେଇଛନ୍ତି, ଯାହା କର୍ମ ଲେଖିଦେଇଛି ତାହା ହିଁ। ତ ଚାଲନ୍ତୁ ବେଶୀ ସମୟ ଆଜି ନଷ୍ଟ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ, ପରିଶ୍ରମ, ପରିକଳ୍ପନା ଦୁନିଆ, ଯୋଉଠି ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି, ଯୋଉଟା କେବେ ହବ ତାହା ଜଣାନାହିଁ, କିନ୍ତୁ ଚେଷ୍ଟା ଜାରି ରହିବ। ସେଇ ଚେଷ୍ଟାରେ ମୋର ଭାଇ ପ୍ରତିଦିନ ସେମିତି ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ମୁଁ ଆଜି ବାହାରି ପଡିଛି ଭାଇନା ମୋର ଗାଡି ବନେଇବା ପାଇଁ। ଗାଡି କଣ ପାଇଁ ବନେଇବା ଭାବିଲି ଭାଇନା, ଦେଖ ମୋ ଗାଡିରେ କେବେ ହେଲେ କୌଣସି ପ୍ରୋବ୍ଲେମ ନଥାଏ, ମୁଁ ତା ପୂର୍ବରୁ ସର୍ଟ କରିଦିଏ। କିନ୍ତୁ ଆଜି କଣ ହେଇଛି, ଆଜି ସେ ମୋ ଗାଡିରେ ମୂଷା ପଇକିରି ଭାଇ ତାର ୱାଇର ସେଠୁ ପୁରା ଉଡେଇ ଦେଇଛି। ଆଉ ତାର କିଛି ନାହିଁ, ମାନେ ତାର ଇଣ୍ଡିକେଟର ଫିଣ୍ଡିକେଟର କିଛି ବି କାମ କରୁନି। ତ ମୁଁ ଚାଲିଗଲି ମୋ ଗାଡି ବନେଇବା ପାଇଁ। ଆଉ ଆଜି ହଉଛି ଭାଇ ସରସ୍ଵତୀ ପୂଜା। ମା ସରସ୍ଵତୀଙ୍କ ପୂଜାରେ କୋଉଠି ହେଲେ ମେଢ ହେଇଥିବ ମୁଁ ଦେଖିନି, କିନ୍ତୁ ପୁରସ୍ତରକୁ ଗଲା ବେଳୁ ରାସ୍ତାରେ ଯୋଉ ମେଢଟା ହେଇଥିଲା ବହୁତ ସୁନ୍ଦର ଲାଗିଲା। ଆଉ ମାଆଙ୍କର ଯଦି ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ଯାଆନ୍ତୁ। ପୁରସ୍ତମରୁ ବ୍ରହ୍ମପୁର ଯିବା ରୋଡଟାରେ ସେଇଠି ମାଆଙ୍କର ଗୋଟେ ମେଢ ହେଇଛି, ବହୁତ ସୁନ୍ଦର ମେଢ। ସେଇଠିର ଲୋକମାନେ ମଧ୍ୟ ବହୁତ ସୁନ୍ଦର ଭାବେ ମାଆଙ୍କୁ ସଜେଇଥିଲେ, ଆଉ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। ତ ସେଠି ମୁଁ ମାଆଙ୍କୁ ପ୍ରଣାମ ଜଣେଇ ଆଗକୁ ବଢିଲି, କାହିଁକି ନା ମୋର ପହଞ୍ଚିବାର ଅଛି ଯଥାଶୀଘ୍ର ସେ ଅଫିସରେ, ଯୋଉଠି କି ମୋର ସ୍କୁଟି ଟା ରିପେୟାର ହବ। କାହିଁକି ନା ଭାଇନା ଆଉ ମୋ ସ୍କୁଟି ଯଦି ତିଆରି କରିବିନି ତ କଣ ହେଇଯାଏ। ତ ମୋର ଯୋଉ ଟିଭିଏସ୍ ସୋରୁମ ଥିଲା ସେଠି ମୁଁ ଯାଇ ମୋ ସ୍କୁଟି ଦେଲି। ଦେଲା ପରେ ସେ ଭାଇଙ୍କୁ କହିଲି କି ଭାଇ କଣ ଟିକେ ପ୍ରୋବ୍ଲେମ ଅଛି ଦେଖ। ତ ସେ ଭାଇ ଯୋଉ ଖୋଲିକି ଦେଖିଲେ, ସେ ଭିତରେ ଆଉ କିଛି ନାହିଁ ଭାଇନା। ମାନେ ମୂଷା ସେ ୱାଇରି ଅଗେରା ସବୁ, ମାନେ ଯେତିକି ଜିନିଷ ଥିଲା ସବୁ କାଟିକି ତାକୁ ଟୁକ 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 କରିଦେଇଛି, ଏମିତି ଯେ ଆଉ କିଛି କୌଣସି କାମରେ ହିଁ ଆସିବନି। ପୁରା ୱାଇରିଂ ସେଠି ହିଁ ପଡିବ। ସେ ଭାଇ ବହୁତ କଷ୍ଟ କରିକିରି ୱାଇରଟାକୁ ବନେଇବାକୁ ଲାଗିଲା। ଆଉ ମତେ କହିଲେ ଭାଇ ବହୁତ ସମୟ ଲାଗିବ, ତମେ ଗୋଟେ କାମ କର, ଟିକେ ଦୂରକୁ ଯାଇ ଗୋଟେ ରେଷ୍ଟ କର, ନହେଲେ ଖା ପିଆ କରିକି ଆସ। ତ ମୁଁ ଭାବିଲି ହଉ ଚାଲ, ସେ ଯାହା ବି ହଉଛି ତ ଭାଇ ତ ବନେଇଲା ବେଳକୁ ସମୟ ଲାଗେ। ମୁଁ କଣ ପୁରସ୍ତମପୁର ଯୋଉ ବ୍ରହ୍ମପୁର ଯିବା ରାସ୍ତାରେ ମୁଁ ଚାଲିଲି ୱାକିଂ ଡିଷ୍ଟାନ୍ସରେ କିଛି ଜିନିଷ ବୁଲିବାକୁ। ସେଠି ଦେଖିଲି ବିଜୁ ପଟ୍ଟନାୟକ ପାର୍କ ଉଦ୍ୟାନ, ସୂର୍ଯ୍ୟ ନମସ୍କାର ସବୁ ରାସ୍ତାରେ ବହୁତ ସୁନ୍ଦର ଭାବେ ପୁରସ୍ତମପୁରର ସାଇଡରେ ହେଇଛି, ନଦୀ ମୁହାଣ ପାଖରେ। ଆଉ ପିଲାମାନଙ୍କର ପାର୍କ ମଧ୍ୟ ହେଇଛି। ଆଉ ଟିକେ ଆଗକୁ ଗଲା ପରେ ଦେଖିବେ ବହୁତ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ଗୋଟେ ତିଆରି ହେଇଛି। ଆଉ ଟିକେ ଆଗକୁ ଯିବେ ହେଲେ ଆପଣ ଦେଖିବେ ସେ ରଥକୁ ଚଲଉଥିବାର ଶ୍ରୀକୃଷ୍ଣ। ଆଉ ଟିକେ ଆଗକୁ ଗଲେ ଭାଇନା ଢାବା, କାହିଁକି ନା ମୁଁ ଯାଇଥିଲି ଭାଇନା ଖାଇବାକୁ। କାହିଁକି ନା ଭୋକ ହଉଛି ପ୍ରବଳ, ବାହାରକୁ ଗଲେ ଆଉ ଖାଇବାକୁ ପଡିବନି। ତ ଖାଇକିରି ମୁଁ ବି ବାହାରିଲି। ଆଉ ଆପଣ ଯଦି ବାହାରୁ ଆସୁଛନ୍ତି ତାହେଲେ ଏଇ ପୁରସ୍ତମପୁର ଯିବା ରୋଡରେ ଋଷିକୁଲିଆ ଢାବା ପଡୁଛି, ସେଠି ଯାଆନ୍ତୁ, ଭଲ ଖାଇବା ମିଳିବ। ଆଉ ରାସ୍ତାରେ ଖାଇବା ପାଇଁ ବହୁତ ସୁବିଧା, ୱାକିଂ ଡିଷ୍ଟାନ୍ସରେ ମଧ୍ୟ। ତ ମୁଁ ବି ସେଠୁ ଖା ପିଆ କରି ଚାଲାବୁଲା କରି ଟିକେ ରେଷ୍ଟ କରି ଆଗକୁ ଆସିଲି। ଆଇଲା ପରେ ମୋ ଗାଡି ଠିକ ହେଇଥିଲା। 4:50 ହେଲା ମୋ ଗାଡି ବନେଇଲା ବେଳୁ, ସକାଳ 11ରୁ ଯାଇକି ସନ୍ଧ୍ୟା 5:30 ହେଲା ଘରକୁ ପହଞ୍ଚିଲୁ। ଆଉ ତା ସହିତ